ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ। ଆପଣଙ୍କୁ ଗୋଟେ ଆଜି ଗୋଟେ ଭିଡ଼ିଓ ଦେଖେଇବାଟା, ସେଟା ସେମିତି କୌଣସି ଇଣ୍ଟେନ୍ସନାଲି ବ୍ଲଗ୍ ନଥିଲା ବା ଆଜିର ଇଣ୍ଟେନ୍ସନ୍ ନଥିଲା ସେମିତି କିଛି ବ୍ଲଗ୍ କରିବା ପାଇଁ। ତ ମୁଁ ଯେତେବେଳେ ଅଫିସ୍ ବାହାରିଲି ଯିବା ପାଇଁ, ଆପଣ ଜାଣିଥିବେ ଏବେ ରିସେଣ୍ଟ ବର୍ଷା ଚାଲିଛି, ତ ସେମିତି କିଛି ବର୍ଷା ହେଇନି। ତ ମୁଁ ଏଇଟା କହୁଛି ଅନୁଗୁଳ କଥା, ଯେଉଁମାନେ ଅନୁଗୁଳରେ ରହୁଥିବେ ତ ସେମାନେ ଜାଣିଥିବେ। ତ ରୁମ୍ରୁ ବାହାରିକି ଗଲା ପରେ ମୁଁ ରାସ୍ତାରେ ଯାହା ସିଚୁଏସନ୍ ଦେଖିଲି, ତ ସେଇଟା ତ ତା ଆଗରୁ ବି ବହୁତ ସେମିତି କିଛି ହେଇଥିଲା, ବଟ୍ ଏବେ ରିସେଣ୍ଟ ରାସ୍ତା କାମ ହେଇଥିଲା, ତ ତାପରେ କ'ଣ ହେଇଛି ସେଇଟା ଦେଖିଲା ପରେ ମୁଁ ଭାବିଲି ନା କି ଭିଡ଼ିଓ ଗୋଟେ ବନେଇବା। ତ ସେଇଟା ସେମିତି କିଛି ବ୍ଲଗ୍ ଟାଇପ୍ର ନୁହେଁ, ତ ମୁଁ ଜଷ୍ଟ କିଛି ଭିଡ଼ିଓ ସେଠୁ ରେକର୍ଡ଼ କରିଥିଲି ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିଲା ପରେ ଜାଣିବେ ଯେ ଏଇ ସାମାନ୍ୟ ବର୍ଷାରେ ଯଦି ଏମିତି, ତାହେଲେ ଆଗକୁ ଯେତେବେଳେ ବର୍ଷା ଆହୁରି ହେବ ତା ସେତେବେଳେ ଅବସ୍ଥା କ'ଣ ହେବ, ସେ ରାସ୍ତାର ଅବସ୍ଥା କ'ଣ ହେବ ଆଉ ଲୋକମାନେ କେତେ ହଇରାଣ ହେବେ, ତ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଉ ସେଠି ଦେଖିବା କ'ଣ କ'ଣ ସବୁ ଅଛି। ଆପଣମାନେ ଦେଖିଲେ ବି ଇମାଜିନ୍ କରିପାରିବେନି। ଏଠି ଦେଖନ୍ତୁ, ମୁଁ ରାସ୍ତା ପାଖରେ ଛିଡ଼ା ହେଇଛି ଆଉ ଦେଖନ୍ତୁ ଟିକେ ବର୍ଷାରେ ରାସ୍ତାର ହାଲତ। ଇଏ ହେଉଛି ରାସ୍ତାର ହାଲତ, ଯେଉଁଟା ଏବେ କାମ ହେଇଥିଲା ରାସ୍ତାରେ। ଆଉ ଏଇଟା ହେଉଛି, ଆପଣ ଜାଣିଥିବେ ଯେ କଟକ ସମ୍ବଲପୁର ଏନ୍ଏଚ୍, ଯେଉଁଟା ଏନ୍ଏଚ୍, ଏଇଟା ହିଁ ହେଉଛି ଆପଣ ନ୍ୟାସନାଲ୍ ହାଇୱେ ଆଉ ୟାର ଅବସ୍ଥା ହେଉଛି ଏଇଆ। ତ ମୁଁ ଆପଣଙ୍କୁ ସେ କିଛି ଦୃଶ୍ୟ ଦେଖାଉଛି, ତ ଆପଣ ଏଥିରୁ ଅନୁମାନ କରିନଥିବେ ରାସ୍ତା ସାରା କେମିତି ହିଁ ହେଇଥିବ। ତ ଦେଖନ୍ତୁ, ରାସ୍ତାର ଦୁଇ ପଟେ ଆପଣମାନେ ପାଣି ଦେଖିପାରିବେ। ପାଣି ଟୋଟାଲ୍ ଓଭରଲୋଡ଼ ହେଇଛି ରାସ୍ତାର ଦୁଇ ପାର୍ଶ୍ୱ। ଯଦି ଅଧିକା ବର୍ଷା ହୁଏ, ତାହେଲେ ରାସ୍ତା ଉପରେ ହିଁ ପାଣି ଚାଲିବ। ତ ଏମିତି ରାସ୍ତାର ସିଚୁଏସନ୍ ଆପଣ ଦେଖନ୍ତୁ, ରାସ୍ତା ମଝିରେ ମଝିରେ ସବୁ ଏତେ ବଡ଼ ବଡ଼ ଖାଲ ଅଛି। ଆଉ ଦେଖନ୍ତୁ, ଏଇଠି ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ। ମୋ ସାମ୍ନାରେ ଜଣେ ଭାଇ ଯାଉଛନ୍ତି। ଦେଖନ୍ତୁ, କେବଳ କେତିକି ବାଟ ଅଛି ଆପଣଙ୍କୁ ଚାଲିକି ଯିବାକୁ। ଏ ରାସ୍ତା ସାଇଡ଼୍ ଲେଫ୍ଟ ସାଇଡ଼୍ଟା ପୁରା ଆପଣଙ୍କର ଡ୍ରେନ୍ ଖୋଳା ହେଇଯାଇଛି। ଡ୍ରେନ୍ରେ ହିଁ ପାଣି ଓଭରଲୋଡ଼ ହେଇକି ଅଛି। ତ ଆପଣଙ୍କୁ ଚାଲିକି ଯିବା ପାଇଁ ହିଁ ଏଠି ଆପଣଙ୍କୁ କୌଣସି ପ୍ରକାର ସୁବିଧା ମିଳିବ ନାହିଁ। ଯଦି ଦୁଇଟା ଗାଡ଼ି ପାସ୍ କରୁଛି ଏକା ସାଙ୍ଗରେ, ତ ଦେଖନ୍ତୁ, ଯଦି ଏଇ ଯେଉଁ ଅଟୋଟା ଦେଖିଲେ, ରାଇଟ୍ ସାଇଡ଼୍ରେ କୌଣସି ଜାଗା ନାହିଁ କି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମଧ୍ୟ ଚାଲିକି ଯିବାକୁ କୌଣସି ବାଟ ହିଁ ନାହିଁ। ତ ଏଇଭଳି ଅସୁବିଧା ହେଉଛି ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ, ଯିଏ ବି ଚାଲିକି ଯାଉଛନ୍ତି ବା ଯିଏ ବାଇକ୍ରେ ଯାଉଛନ୍ତି। କାରଣ ବଡ଼ ବଡ଼ ଗାଡ଼ି ଦୁଇଟା ପାସ୍ କଲାବେଳେ ଆଉ ଆପଣଙ୍କୁ କୌଣସି ପଟେ ହିଁ ଜାଗା ମିଳିବ ନାହିଁ। ତ ଇଏ ତ ଥିଲା କିଛି ଦୃଶ୍ୟ ଏ ଅଞ୍ଚଳର, ଯେଉଁଟା ମୁଁ ଆପଣଙ୍କୁ ଦେଖିଲି। ଆଉ ଏଇଟା ହେଉଛି ଆପଣଙ୍କର national highway from Cuttack to Sambalpur road, NH road. ଆଉ ଏଇଟା କିଛି ମାସ ପୂର୍ବରୁ ହିଁ କାମ ହେଇଥିଲା, କିନ୍ତୁ ଏବେ ଯୋଉଆକୁ ସେଇଆ। ତ ଏବେ କିଛି ଦିନ ବର୍ଷା, ତ ଇଏ କାଲି ଜଷ୍ଟ ବର୍ଷା ଆରମ୍ଭ ହେଇଛି ଆଉ ଆଜି ଦିନକ ବର୍ଷାରେ ଏମିତି ଅବସ୍ଥା ହେଇଛି। ଆପଣମାନେ ଦେଖିଲେ ବର୍ଷା ପାଗରେ ଇଏ ହେଉଛି ସେଇ ରୋଡ଼ ଅବସ୍ଥା କେମିତି। ପାଣି, ପାଣି, ପାଣି। ଚାଲିକି ଯିବା ପାଇଁ ମଧ୍ୟ ଟିକେ ଜାଗା ନାହିଁ। କେଉଁଠି ସାଇଡ଼୍ ବି ହେଇପାରିବନି ରାସ୍ତା ତଳକୁ। ଦେଖନ୍ତୁ, ରାସ୍ତା ସାଇଡ଼୍ରେ ପାଣି, ଏପଟ ସାଇଡ଼୍ରେ ପାଣି। ଏଇଟା ହେଉଛି ଦେଖନ୍ତୁ ରାତିର ଦୃଶ୍ୟ। ମୁଁ ଯେତେବେଳେ ଅଫିସରୁ ଫେରିକି ଆସିଲି, ତ ସେତେବେଳେ ଟିକେ ବର୍ଷା ହେଇଥିଲା। ତାପରେ ଦେଖନ୍ତୁ, ରାସ୍ତା ଦୁଇ ସାଇଡ଼୍ରେ ପୁରା ପାଣି ଆପଣଙ୍କର ଲୋଡ଼ ହେଇଯାଇଛି। ଆପଣ ଦେଖିପାରି ଜାଣିପାରିବେନି ଯେ କେଉଁଟା ଖାଲ ଅଛି, କେଉଁଠି ମାଟି ଅଛି। ତ ଦେଖନ୍ତୁ, ଗାଡ଼ି ଯିବା ପାଇଁ ବି ବହୁତ ଅସୁବିଧା। ଏତେ ଏତେ ଖାଲ ଦେଖାଯାଉଛି, ମୋତେ ଲାଗୁନି ଏଇଟା ରାସ୍ତା। ଏଇଟା ଲାଗୁଛି କେଉଁଠି ଗୋଟେ ମାନେ ପାଣି ଯେମିତି ଜମା ହେଇକି ରହିଛି। ତ ଏଇଠି ଦେଖନ୍ତୁ, ସେପଟ ରାଇଟ୍ ସାଇଡ଼୍ରେ ଏତେ ପାଣି ଜମା ହେଇଛି, ସେ ଓଭରଲୋଡ଼ ହେଇକି ବାଁ ପଟକୁ ଫ୍ଲୋ କରୁଛି ରାସ୍ତାରେ। ତ ଦେଖନ୍ତୁ, କେତେ ପାଣି ଏଠି ଜମା ହେଇକି ରହିଛି। ଯଦି ଏତିକି ବର୍ଷାରେ ଏତେ, ତାହେଲେ ଆଗକୁ ଯଦି ବର୍ଷା ହୁଏ, ତାହେଲେ ଲୋକ କେତେ ହଇରାଣ ହେବେ? ଆଉ ସେଇପଟ ରାଇଟ୍ ସାଇଡ଼୍ରେ ଯେଉଁଠି ଆପଣଙ୍କୁ ଦେଖେଇଲି, ସେ ଦୋକାନ ଭିତରକୁ ମଧ୍ୟ ଅଧା ଅଧା ପାଣି ପଶିଯାଇଛି। ତ ଦେଖନ୍ତୁ, ଏଠି ଚାଲିକି ଯିବାକୁ ହିଁ ଅସୁବିଧା ହେଉଛି। ଆଉ ଏଇ ଜାଗାରେ ହିଁ ସେ ରାଇଟ୍ ସାଇଡ଼୍ ଯେଉଁ ଆପଣ ଦୋକାନ ଦେଖୁଥିଲେ, ସେ ଦୋକାନର ଅଧା ଅଧା ବରଂ ପାଣି ପୁରା ଭର୍ତ୍ତି ହେଇକି ଅଛି। ରାସ୍ତା ଦେଖନ୍ତୁ, ଟ୍ରକ୍ଟା ଖରାପ ହେଇକି ଅଛି। ଏମିତି ଖରାପ ରାସ୍ତା, ଯଦି ଟ୍ରକ୍, ଗୋଟେ ବଡ଼ ବଡ଼ ଗାଡ଼ି ଖରାପ ହେଇଗଲା, ଲୋକମାନେ ଯିବା ଆସିବା କରିବା ପାଇଁ ମଧ୍ୟ ବହୁତ ହଇରାଣ ସମ୍ମୁଖୀନ ହେବେ। ତ ଆପଣମାନଙ୍କୁ ଭିଡ଼ିଓ ଦେଖିକି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଦେଖନ୍ତୁ ଯେ କେମିତି ଅନୁଗୁଳ ରୋଡ଼ର ଦୃଶ୍ୟ। ଯେଉଁମାନେ ଦେଖିନାହାନ୍ତି ତ ନିଶ୍ଚୟ ଦେଖନ୍ତୁ ଆଉ ଭାବନ୍ତୁ ଯେ ବର୍ଷା ଦିନେ ୟାର ପରିସ୍ଥିତି କେଉଁଭଳି ହେବାକୁ ଯାଉଛି। କାରଣ ବର୍ଷା ଦିନେ କୌଣସି ପ୍ରକାର ରାସ୍ତା କାମ ହେଇପାରିବ ନାହିଁ। ତ ଏଇଥିରୁ ଚିନ୍ତା କରିନିଅନ୍ତୁ ଯେ ଆଗକୁ କ'ଣ ହେବ। ରହୁଛି, ଧନ୍ୟବାଦ।